ଆରତୀ ଦେବୀ ସବୁବେଳେ କିଛି ନା କିଛି ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ଦୁଇ ହଜାର ବାର ମସିହାରେ ଦେଶର ସର୍ବକନିଷ୍ଠ ଚର୍ଚ୍ଚିତ ଶିକ୍ଷିତ ମହିଳା ସରପଞ୍ଚ ହିସାବରେ ଚର୍ଚ୍ଚାକୁ ଆସିଥିଲେ ପରବର୍ତ୍ତୀ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ଦ୍ୱାରା ନିର୍ମାଣିତ ହୋଇ ସାକ୍ଷାତ କରିବାର ସୁଯୋଗ ମଧ୍ୟ ପାଇଥିଲେ ଆଉ ବର୍ତ୍ତମାନ ପୁଣିଥରେ ଦୀର୍ଘବର୍ଷ ବ୍ୟବଧାନରେ ଚର୍ଚ୍ଚାକୁ ଆସିଛନ୍ତି ଆରତୀ ଦେବୀ ଆରତ୍ୟ ଦେବୀଙ୍କର ଜୀବନ ଉପରେ ଆଧାରିତ ନହେଲେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ

ମୁଁ ଯେଉଁ କାମ ଗୁଡ଼ାକ କରିଥିଲି ବର୍ତ୍ତମାନ ସେଇଟା ସେମାନେ ଇନ୍ସପାୟାର ହୋଇକି ମୋର ମୋ ଠୁ ମାନେ ଯେଉଁ ଗୋଟେ ଶିକ୍ଷିତା ମହିଳା ଆଉ ଗୋଟେ ୟଙ୍ଗ ଲେଡ଼ି ସିଙ୍ଗିଲ୍ ଲେଡ଼ି ଆସି କେମିତି ତୃଣମୂଳ ସ୍ତରରେ କାମ କରିପାରୁଛି ଆଉ ଯେଉଁଟାକି ରାଜ୍ୟ ସ୍ତରରେ ଆଉ କେନ୍ଦ୍ର ସ୍ତରରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଉଛି ସେଇଟାକୁ ସେ ଅନୁପ୍ରାଣିତ ହୋଇକରି ଗୋଟେ ଫିଲ୍ମ ବାହାର କରିଛନ୍ତି ମୁଁ ବି ଜାଣିନଥିଲି ସେମାନେ ମୋତେ ଡାକିଲେ ଯେତେବେଳେ প্রড্যুসর আমার প্রবীণ মোচলেজি মতো ডাকলে যাশনাল আওয়ার্ড বহু থাকেন বর্তমানে এই ফিল্মবি আমার ইন্টারন্যাশনাল এসিয়ান ফিল্ম ফেস্টিভালে অলরেডি আওয়ার্ড পাইচারি বর্তমান কাল এই ফিলিম রিলিজ হয়েছি আহত মানে টিকট বি মিলুনে মুি আশ্চর্য হয়ে গেলি মতো ডাকিকি মো বিষয় সবু পচারিলে মুি এ বিষয় কিছু তো ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ମହିଳା ସଶକ୍ତିକରଣ ଆମ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଉଦାହରଣ ପାଲଟିଛି ଆଉ ବିଶେଷ କରି ଇଣ୍ଡିଆ ଇଜ୍ ୟଙ୍ଗ ନେସନ୍ ଅଫ୍ ଦ ୱାର୍ଲଡ଼ ଆମକୁ ରାଷ୍ଟ୍ର ଗଠନରେ ସହାୟତା ହେବାର ଅଛି ରାଜ୍ୟ ଗଠନରେ ମୁଁ ସବୁବେଳେ ମୋର ଏହି ଚିନ୍ତାଧାରାକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ କାମ କରିଛି ମାତ୍ର ପାଞ୍ଚ ବର୍ଷ ବୟସ ପାଞ୍ଚ ବର୍ଷ ମୋତେ ସମୟ ଦିଆଯାଇଥିଲା ଯେଉଁ ସରପଞ୍ଚ ପିରିଅଡ଼ରେ ଯେଉଁ କାମ ଗୁଡ଼ାକ ମୁଁ କରିଥିଲି ମୁଁ ବି ଭାବିନଥିଲି ଯେ ଏଇଟା ରାଜ୍ୟରେ ଲାଗୁ ହେବ ଦେଶରେ ଲାଗୁ ହେବ ମୁଁ ମାନେ ହୃଦୟର ସହିତ ଲୋକମାନଙ୍କ ପାଇଁ କାମ କରୁଥିଲି କାରଣ ମୁଁ ଭାବୁଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି ତେଣୁ ମୁଁ ଚାକିରି ଛାଡ଼ି ଆସିଥିଲି एमि तो बहुत स्ट्रगल मते गरि बिकज मीडिया माने भी भल मिडिया भन्नुभयो जान्छ प्रशासन विभाग भी भल भावी जतिबेला म पञ्चायत बसिल् कौँसी महिला पंचायत पञ्चायतको आसुन केवल पुरुष म आसुले पलिटन लोक म आसुले कन्ट्राक्टर म आसुले त म कहिलि महिला राज्य सरकार पचास प्रतिशत महिला र संरक्षण र व्यवस्था गरिन्छ कहीँक महिला म आसुना तेणु मु सर्वप्रथमे ମୋ ପଞ୍ଚାୟତରେ ମହିଳା ଗ୍ରାମସଭା କରିଥିଲି ଓଡ଼ିଶାରେ ମୋ ଗାଁରେ ମୋ ଢୁଙ୍କାପଡ଼ା ପଞ୍ଚାୟତରେ ଆପଣ ଅନେକ ଜିନିଷ କରିଛନ୍ତି ସରପଞ୍ଚ ସମୟରେ ଜଣେ ଶିକ୍ଷିତା ଯେହେତୁ ଆପଣ ବେଶୀ ବହୁତ ବିଷୟ ଜାଣିଛନ୍ତି ତ ବର୍ତ୍ତମାନ ଏ ଯେଉଁ ଫିଲ୍ମ ହେଇଛି ଫିଲ୍ମ କଥାକୁ ଯଦି ଆସିବା

ମୁଁ ଯେତେ ଦୂର ତାଙ୍କର ଟ୍ରେଲର ଦେଖିଲି ଆଉ ଯାହା ତାଙ୍କ ସହିତ ଆଲୋଚନା କଲି ଏଥିରେ ବିଶିଷ୍ଟ କଳାକାର ଅଛନ୍ତି ସୀମା ବିଶ୍ଵାସ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଆଉ ପ୍ରବୀଣ ମୋଚଲେ ଯିଏକି ରାଇଟର ଆଉ ଡାଇରେକ୍ଟର ସେ ବହୁତ ଥର ଫିଲ୍ମ ଆୱାର୍ଡ଼ ପାଇଛନ୍ତି ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଏବଂ ଯେଉଁ ଜଣେ ୟଙ୍ଗ ହିରୋଇନ୍ ଯିଏ ହୋଇଛନ୍ତି ଆରିଆନା ସଜନାନୀ ସେ ବି ଜଣେ ହଲିଉଡ଼ର ଫିଲ୍ମଷ୍ଟାର ଆଣ୍ଡ ଜଣେ ଭଲ ଗାୟିକା ଆଉ ବଲିଉଡ଼୍ରେ ମଧ୍ୟ ସେ କରିଛନ୍ତି ଫିଲ୍ମ ସିଏ ଯେଉଁ କରିଛନ୍ତି ଯେ ଏଜୁକେସନ୍ ଇଜ୍ ଏ ପାୱାର ଆଉ ଓମେନ୍ ପାୱାର ଉପରେ ବେସିକାଲି ଏ ଫିଲ୍ମଟା ହେଇଛି ଯେ ଓମେନ୍କୁ ମାନେ ଦାୟିତ୍ୱ ଦିଆଗଲେ ସେ କେମିତି କାମ କରିପାରୁଛି ଆଉ ଶିକ୍ଷାର ଶକ୍ତିଟାକୁ ଏଥିରେ ଦେଖିବାକୁ ମିଳୁଛି ଯେ ଭାରତରେ ଯେଉଁ ଆମର ଶିକ୍ଷା ଟିକିଏ ପଛରେ ଅଛି ମହିଳାମାନେ ତାକୁ ଆଗକୁ ନେବା ପାଇଁ ଏଥିରେ ଯିଏ ଫିଲ୍ମଟା ଦେଖିବ ଯେଉଁ ମହିଳା ବି ଯେ କିମ୍ବା ଯେକୌଣସି ଗାଁ ବିକଜ ଭାରତ ହେଉଛି ଗାଁର ଦେଶ ସତୁରି ଭାଗ ଲୋକ ଗାଁରେ ରହୁଛନ୍ତି ତେଣୁକରି ଏଇ ଯେଉଁ ମୁଁ ଶିକ୍ଷାଟା ଆରମ୍ଭ କରିଥିଲି ନାରୀ ଶିକ୍ଷାଟା ମୋ ପଞ୍ଚାୟତରେ ଯେତେବେଳେ ମୋତେ ଏମ୍ଆଇଟି ପୁନେ ଠାରେ ମୋତେ ଭାରତର ଆଦର୍ଶ ସରପଞ୍ଚ ମହିଳା ହିସାବରେ ସମ୍ମାନିତ କରାଯାଇଥିଲା ସେତେବେଳେ ବହୁତ ମାନ୍ୟଧନ୍ୟ ଲୋକ ଥିଲେ ଏବଂ ଥାର୍ଟି ଫାଇଭ୍ ଥାଉଜଣ୍ଡ ଷ୍ଟୁଡେଣ୍ଟ ଲିଡ଼ର ଥିଲେ ବିକଜ୍ ଇଣ୍ଡିଆ ଇଜ୍ ଇ ୟଙ୍ଗ୍ ନେସନ୍ ଅଫ୍ ଦ ୱାର୍ଲ୍ଡ ସୋ ଦ୍ୟାଟ୍ ମୋତେ ବାର୍ତ୍ତା ଦୁଇ ମିନିଟ୍ର କହିବା ପାଇଁ ଦେଇଥିଲେ ନେସନ୍କୁ ତ ମୁଁ ତ ଗାଁରୁ ଯାଇଥିଲି ମୋ ଗାଁ କଥା ମୁଁ ଭାବୁଥିଲି କାହିଁକିନା ମୋ ଗାଁରେ ଯେଉଁ ଅସୁବିଧାଟା ଅଛି ମୋତେ ଅନୁଭବ ହେଉଥିଲା ସାରା ଭାରତରେ ଏଇ ଅସୁବିଧାଟା ଅଛି ତେଣୁ କରିକି ମୁଁ ନାରୀ ଶିକ୍ଷା ଉପରେ କହିଥିଲି ବେଟି ପଢ଼ାଅ ବୋଲି ଆଉ ମୋ ପାଖରେ ବସିଥିଲେ ହରିୟାଣା ବିଭିପୁରର ସରପଞ୍ଚ ଜଣେ ପୁରୁଷ ସରପଞ୍ଚ ସେ ବେଟି ବଚାଓ କଥା କହିଥିଲେ ଆଜି ବହୁତ ଖୁସି ଲାଗୁଛି ଯେ ଏଇଟାକୁ କେନ୍ଦ୍ରରେ ମଧ୍ୟ ଲାଗୁ କରିଦେଲେ ବେଟି ପଢ଼ାଓ ବେଟି ବଚାଓ आउँदै मो पंचायत पञ्चायत देढलक्ष गछ लगै राज्य सरकार मध्य मते प्रकृति मित्र आवार्ड आदर्श ग्राम पंचायत बेस्ट ग्राम पञ्चायत अवार्ड दिए दस हजार पुरस्कार वि पञ्चायतको सहित जो फोर्टिन फाइनेंस बजेट आमर है छ एडभइजर कमिटी मत डिले आम राज्य सरकार और प्रशासन विभाग ଯେ ଆପଣ ଜଣେ ତୃଣମୂଳ ସ୍ତରର ଶିକ୍ଷିତା ସରପଞ୍ଚ ଆପଣ ରାଜ୍ୟ ପାଇଁ କ'ଣ ହେବା ଦରକାର ଚାହୁଁଛନ୍ତି ମୁଁ କହିଥିଲି ମହିଳାମାନଙ୍କ ପାଇଁ ବଜେଟ୍ ତିଆରି କରାଯାଉ ସ୍ୱତନ୍ତ୍ର ବଜେଟ୍ ଗୋଟେ ଦିଆଯାଉ ଯାହାକି ମହିଳାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ରୋଜଗାର ଉପରେ କାର୍ଯ୍ୟକାରୀ ହେବ ଆଜି ମୁଁ ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେଉଁ ଦୁଇ ହଜାର ଚଉଦ ମସିହାରୁ ଦୁଇ ହଜାର କୋଡ଼ିଏ ମସିହାରେ ମୁଁ କହିଥିଲି ସେଇଟା ଆଜି ପ୍ରତିଫଳିତ ହୋଇଛି ସାରା ଭାରତରେ ଉଦାହରଣ ସୃଷ୍ଟି ହୋଇଛି ଓଡ଼ିଶା ଯେ ରାଜ୍ୟ ସରକାର ପଚାଶ ପ୍ରତିଶତ ମହିଳାକୁ ସଂରକ୍ଷଣ ବ୍ୟବସ୍ଥା ଦେଇକରି ଚର୍ଚ୍ଚାକୁ ଆସିଥିଲେ ବର୍ତ୍ତମାନ ସାରା ଭାରତରେ ପାଞ୍ଚ ହଜାର କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ ପାସ୍ କରିଛନ୍ତି କେବଳ ମହିଳାମାନଙ୍କ ପାଇଁ ବିଭାଗ ସୃଷ୍ଟି କରିଛନ୍ତି ତା ସହିତ ସତୁରି ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଗ୍ରୁପ ଏସ୍ଏଚ୍ ଗ୍ରୁପ ଏଥିରେ ସାମିଲ ହୋଇଛନ୍ତି ସେମାନେ କେବଳ ସେହି ଆଚାର ପାମ୍ପଡ଼ରେ ସୀମିତ ରହିନାହାନ୍ତି ତାଙ୍କର ଆର୍ଥିକ ବିକାଶ କରିବା ପାଇଁ ତାଙ୍କୁ ବର୍ତ୍ତମାନ ସିଓ କରାଯାଇଛି ଏବଂ ଏଇଟା ଗୋଟେ କମ୍ପାନୀରେ ପରିଣତ ହୋଇଛି ତା ସହିତ বর্তমান যে আর্থিক বিকাশ সহিত সামাজিক পরবর্তন হয়েছে ওড়শার সারা ভারতের যেতবেশন চ্যানেল মতো ডাকিলে বিভিন্ন ইন্টরন্যাসনাল চ্যানেল মতো ডাক্তার মু সববে মো ওশার কথা কে আপ যে পার্লামেটরে রাজ্যসভা ওম বিরা মতো ডাকিলে জম্মু কাশ্মী এবার কিছু মাছ তলে इन बिहाप अफ वुमेन सरपंच उमेन इन बिहाप अफ इन्डिया वमेन कुम रिप्रेजेन्ट गरि स्वास्थ्य शिक्षा रोजगार आउँ रुरराल इकोनोमिक डेभलपमेन्ट फर वुमेन उमेन सथि ओम्बिर्ला एव विभिन्न मन्त्री म ठिया ताली तादिँदै मते एुसी लाग्ला म रो उदाहरण देथिली जे महिला आज सशक्तिकरण है इलेक्ट्रिक रे काम गरुन्छ फ्रुट युनिट प्रोसेसिङ युनिट माध्यमले अङ्गवाडी रे खाद्य रे महिला म सामल हो महिला मत बिंदास रे छाडी छाडि एटा तो बहुत खुसी गर्वर कथा फिलिम ফিল্মটা বর্তমানে জাতীয় স্তরের যদিও শুভ মুক্তি হয়েসারি কিন্তু ওড়শার হয়ে নি যাকে আপনার মানে বর্তমানে সমস্ত অপেক্ষা করছেন আমি দেখছু সামাজিক বার্তা দেওয়া বার্তা বহন করতে যে চলচ্চিত্র সব অ দমন কথা কুয়ু বা ডেলভারি বয় কথা কুয়ু যে নিজে মানে মুখ্যমন্ত্রী তাক ফ্রি মধ্য করছেন তো এই যে আপনার ফিলিম আপনার ইনসপায়ারিং যে ফিল্মটা বর্তমানে নির্মাণ হয়েছে সার ম্যাডাম সরপঞ্চ এইটা কেবে কোন মুক্তি লাভ করি যেটা কি ওড়িশা লোক দেখার সেইটা কালি তো रिलिज है अल इन्डिया शे असीटा फिल्म हल्रेस म सहित कथा सेले म स्पेसिया जिओाको जेतु म ओडा गंजाम जिल्ला र ढुङ्गापडा सरपञ्चको आम इन्सपयर हुन्छु जिल्ला वि जा बिलङ गर्ु सरपंच आमे शु बहुत खुसी होला म निश्चित भावे रे। आ, भेटी बोली प्रवीण मोचले मोचल এবং যেহেতু বর্তমানে চারিটা ভাষার এটা রিলিজ হয়েছি বঙ্গাড়ি ভাষার বি রিলিজ হয়েছে আপ পড়োশী রাজ্যের রিলিজ হয়েছি হব ওড়িয়ার বর্তমানে সে মানে ডবি যদি ওড়িয়ার করলে ছাড়লে আহ ভালো হব অধিক লোক দেখিপারে মুখে ট্রেলর দেখি আসলে বেসিকা মতো ইনসপায়ার হয়েকি করেছেন দিস ইজ নট মাই বায়োপিক ফিলিম ফিলিম ফিল্ম যেত আপনার যে আপনার উপরে বা আপনার

ଆଉ ଆପଣଙ୍କ ନମ୍ବର ମିଳିବା ପାଇଁ ମୋତେ କେତେ ଖୋଜିବାକୁ ପଡ଼ିଲା ଆପଣଙ୍କ ବିଷୟରେ ଆମେ ଭାରତ ସାରା ସରପଞ୍ଚକୁ ଖୋଜିଥିଲୁ କିନ୍ତୁ ଆପଣଠୁ ଅଧିକ ଆମେ ଇନ୍ସପାୟାର୍ ହେଇଛୁ ତେଣୁ ଆପଣଙ୍କ ପାଇଁ ନମ୍ବର ପାଇଁ ଆମେ କଲେକ୍ଟର ଅଫିସ ଫୋନ୍ କଲୁ ଡିଆର୍ଡିରୁ ଆଉ ବହୁତ କଷ୍ଟରେ ଆପଣଙ୍କୁ ନମ୍ବରଟା ପାଇଲୁ ମୁଁ କହିଲି ଆଜ୍ଞା କୁହନ୍ତୁ ନା ଆପଣ ଆସନ୍ତୁ ଆମର ଦିଲ୍ଲୀରେ ଫିଲ୍ମ ଆମେ ମାନେ ଇଏ କରିବୁ ଷ୍ଟାର୍ଟ କରିବାକୁ ଚାହୁଁଛୁ ଆପଣଙ୍କ ଦ୍ୱାରା ମୁଁ କହିଲି ଆରେ ମୁଁ ମୋ ଉପରେ ଫିଲ୍ମ କରିଛ ନା ଆପଣଙ୍କ କୁ ଇନ୍ସପାୟାର୍ ହେଇକିରି ଆମେ ଫିଲ୍ମ କରିଛୁ ଆଉ ଆପଣ ଆସିଲେ ଆମେ ବହୁତ ଖୁସି ହେବୁ যেহেতু দেখিলি এইটা গোটে আন্তর্জাতিক স্তরের আওয়ার্ড মি সারা কনসেপ্ট শিক্ষা ও মহিলা উপরে বেসিত হয়েছি এই ফিল্মটা তো মতো যাওয়ার ইচ্ছা হল আপনার মহিলা যম এজ্র হিরোইন জনে সিবি ফরে আসি তার বাপা জনে হিন্দুস্থানি तो त भारत को एते भल पाक इन्सपयर हैक फिल्म गरि बहुत बड कलाकार नेशनल आउँदै उनीहरू सीमा विश्वास अनि त आम प्रवीण मोचले डायरेक्टर अनि तिवारी सार जि आउ सा एक्टर अहिले एमा देखापर म कहिलि निश्चित म जि म गलापि भारत र महिला मै आउँछ अधिक है पार फिल्म देखिपारे आउँछ परिवर्तन हे त

निश्चित हमें बर्तन शु आरती देवी ठुलो तर प्रतिक्रिया न सि जति सरपञ्च थिए दुई हजार बार मस सम सरपंच आ सर्वकनिष्ठ सरपञ्चले से महिला शिक्षा स्वास्थ्य ए गाँ सुरक्षा परिवेश र सुरक्षा उपम गर्दै जहाँकि पवर्ती समय पर्वर्ती समय विभिन्न स्थान देशलेखिछ राज्यले देखिछे बर्तन जस्तो नाता उप फिल्म बा चलचित्र है सिद्ध मल्टिला लाङ्गुएजन अपेक्षा रही है से फिल्म निर्माण हे और ता कि भाव टिकस छाड़ जो जोटा कि साधारण लोक देखिपर ए रही अपेक्षा करते भुवनेश्वर वनवीर बनवीर नायकों शक्तिधर राजगुरु नंदी गोषीपी